ଗୁଡ଼ ଆଫ୍ଟରନୁନ୍ ଡିଅର୍ ଷ୍ଟୁଡେଣ୍ଟ, ମୁଁ ସୋନାଲି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ଏନିମାଲ୍ ବିହେଭିଅର୍ ବିଷୟରେ ଜାଣିବା, ଯାହାକୁ କି ଇଥୋଲୋଜି ମଧ୍ୟ କୁହାଯାଏ। ଇଥୋଲୋଜି କ'ଣ? ଇଥୋଲୋଜି ହେଉଛି ଗୋଟେ ବ୍ରାଞ୍ଚ ଅଫ୍ ଜୁଲୋଜି, ଯାହା କ'ଣ କରେ, ଯାହାକି ଏନିମାଲ୍ ବିହେଭିଅର୍ ଉପରେ ଷ୍ଟଡି କରେ, ଠିକ୍ ଅଛି। ତା କିମ୍ବା ୟାକୁ ଯଦି ଆମେ ଗୋଟେ ତାର ଯଦି ଇଥୋଲୋଜିର ଡେଫିନେସନ୍ ଲେଖିବା, ତ କ'ଣ ଲେଖିବ, ଇଟ୍ ଇଜ୍ ଦ ବ୍ରାଞ୍ଚ ଅଫ୍ ସାଇନ୍ସ ହୁଇଜ୍ ଡିଲ୍ସ ୱିଥ୍ ଦ ବିହେଭିଅର୍ ଅଫ୍ ଏନିମାଲ୍ ଅର୍ ଏନିମାଲ୍ ବିହେଭିଅର୍, ତାକୁ କୁହାଯାଏ ଇଥୋଲୋଜି, ଠିକ୍ ଅଛି। ତ ଏଇ ଏନିମାଲ୍ ବିହେଭିଅର୍ ଉପରେ ବିଭିନ୍ନ ପ୍ରକାର ଥିଓରି ବା କନସେପ୍ଟ ସବୁ ଅଛି। ବିଭିନ୍ନ ଜୁଲୋଜିଷ୍ଟମାନେ ବିଭିନ୍ନ ପ୍ରକାର ଥିଓରି ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଏନିମାଲ୍ମାନଙ୍କର ଅଲଗା ଅଲଗା ବ୍ୟବହାର କେମିତି ଅଛି, ଏନ୍ଭାରନମେଣ୍ଟ ପ୍ରତି ହେଉ କି ତାଙ୍କର ଖାଦ୍ୟ ପ୍ରତି ହେଉ, ତାଙ୍କର ବାସଗୃହ ପ୍ରତି ହେଉ, ତାଙ୍କର ବିଭିନ୍ନ ପ୍ରକାର ବ୍ୟବହାର ଅଛି, ତା ବିଷୟରେ ଆମେ ଅଧିକ ଜାଣିପାରିବା। ତ ଆଜି ଏମିତି ଗୋଟେ ମୁଁ ଥିଓରି ନେଇକି ଆସିଛି, ଯେ କି କାର୍ଲ ଭନ୍ ଫ୍ରିଞ୍ଜଙ୍କ ଥିଓରି ଥିଲା, ଯେ କି ହନି ବି ଉପରେ ଷ୍ଟଡି କରିଥିଲେ, ଠିକ୍ ଅଛି। ତ ଏଇଟା କ'ଣ, ଆମେ ତ ସମ୍ପୂର୍ଣ୍ଣ ଭାବରେ ଜାଣିବା ହନି ବି ଉପରେ ସେ କ'ଣ ଷ୍ଟଡି କରିଥିଲେ। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଏବଂ ଯଦି ଭିଡ଼ିଓ ପସନ୍ଦ ଆସିଲା ନିଶ୍ଚୟ ଲାଇକ୍ କରିବ। ଦେଖ, ଫାର୍ଷ୍ଟ ଆମେ ଜାଣିବା ଯେ ଇଥୋଲୋଜି କ'ଣ। ଇଥୋଲୋଜି ଇଜ୍ ଦ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଏନିମାଲ୍ ବିହେଭିଅର୍। ଦ ଟେକ୍ନୋଲୋଜି ୱାଜ୍ କଏଣ୍ଡ ବାଇ ଦ ଜୁଲୋଜିଷ୍ଟ IGS ହେଲର୍ସ। ଇଟ୍ ଇଜ୍ ଡିରାଇଭ୍ ଫ୍ରମ୍ ଟୁ ଗ୍ରୀକ୍ ୱାର୍ଡ, ଇଥୋସ୍ ମିନ୍ସ କଷ୍ଟ୍ୟୁମ୍ ଆଣ୍ଡ ଲୋଗୋସ୍ ମିନ୍ସ ଷ୍ଟଡି। ଦ ୱାର୍ଡ ବିହେଭିଅର୍ ରେଫର୍ସ ଟୁ ଆନ୍ ଅବ୍ଜର୍ଭେବୁଲ୍ ରେସ୍ପନ୍ସ ଅଫ୍ ଆନ୍ ଅର୍ଗାନିଜିମ୍ ଟୁ ଏକ୍ସଟର୍ନାଲ୍ ଆଣ୍ଡ ଇଣ୍ଟର୍ନାଲ୍ ଷ୍ଟିମୁଲସ୍। ଅରିଜିନ୍ ଆଣ୍ଡ ହିଷ୍ଟ୍ରି ଅଫ୍ ଇଥୋଲୋଜି। ତ କେଉଁଠୁ ତାର ଅରିଜିନ୍ ବା ଉତ୍ପତ୍ତି କେମିତି ହେଇଥିଲା, ତାର ହିଷ୍ଟ୍ରି କ'ଣ ଇଥୋଲୋଜିର, ଆମେ ଡିଟେଲ୍ ଜାଣିବା। ଦ ଅରିଜିନ୍ ଆଣ୍ଡ ହିଷ୍ଟ୍ରି ଅଫ୍ ଇଥୋଲୋଜି ଇଜ୍ ଆନ୍ ଓଲ୍ଡ ଆଜ୍ ପ୍ରି ହିଷ୍ଟୋରିକ୍ ମ୍ୟାନ୍। ଦ ଗ୍ରୀକ୍ ଫିଲୋସଫର୍ ଆରିଷ୍ଟଟଲ୍ ହାଜ୍ ମେନି ଇଣ୍ଟରେଷ୍ଟିଂ ଅବ୍ଜର୍ଭେସନ୍ କନ୍ସର୍ନିଂ ଏନିମାଲ୍ ବିହେଭିଅର୍ ଇନ୍ ହିଜ୍ ବୁକ୍ସ ହିଷ୍ଟୋରିଆ ଏନିମାଲିୟମ୍। ହି ଷ୍ଟେଟେଡ୍ ଦ୍ୟାଟ୍ ଦ ଏନିମାଲ୍ ହାଭ୍ ଇନ୍ସାଇଟ୍ ଆଣ୍ଡ ଲଭ୍ ଦେୟର୍ ଫ୍ୟାମିଲିଜ୍। ଇନ୍ 1628 ସାର୍ ୱିଲିୟମ୍ ହାର୍ଭେ ଷ୍ଟଡିଡ୍ ବିହେଭିଅର୍ ବ୍ରିଡିଂ ନେଷ୍ଟିଂ ଆଣ୍ଡ ଇଣ୍ଟରେଷ୍ଟିଂ ବିହେଭିଅର୍ ଅଫ୍ ମେନି ବାର୍ଡ୍ସ। ଦ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଏନିମାଲ୍ ବିହେଭିଅର୍ ହାର୍ଡ ହିଜ୍ ଅରିଜିନ୍ ଇନ୍ ଦ ୱାର୍କ ଅଫ୍ ଗିଲବର୍ଟ ୱିଟ୍, ଚାର୍ଲସ୍ ଓ ହୁଇଟମାନ୍, ଇଭାନ୍ ପାବ୍ଲୋଭ୍, ଜେ ଏଚ୍ ମୋର୍ଗାନ୍ ଆଣ୍ଡ ଜନ୍ ଗ୍ରେ ୱିଟସେନ୍। ତ ଏଇ ବିଭିନ୍ନ ପ୍ରକାର ଜୁଲୋଜିଷ୍ଟମାନେ ବିଭିନ୍ନ ପ୍ରକାର ତାଙ୍କର ଅଲଗା ଅଲଗା ଏନିମାଲ୍ମାନଙ୍କୁ ହେଉ କିମ୍ବା ବାର୍ଡ୍ସମାନଙ୍କୁ ନେଇକିନା ଅଲଗା ଅଲଗା ସେମାନେ ଷ୍ଟଡି କରିଛନ୍ତି, ଯାହାର କିଛିଟା ଥିଓରି ଅଛି। ତ ଆମେ ସେ ଥିଓରି ବିଷୟରେ ଜାଣିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମେ କାର୍ଲ ଭନ୍ ଫ୍ରିଞ୍ଜଙ୍କ ଥିଓରି ବିଷୟରେ ଜାଣିବା। ଦ ମୋଷ୍ଟ ସିଗ୍ନିଫିକାଣ୍ଟ ଷ୍ଟାର୍ଟିଂ ପଏଣ୍ଟ ଇନ୍ ଦ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଏନିମାଲ୍ ବିହେଭିଅର୍ କ୍ୟାନ୍ ଫର୍ମ ଦ ୱାର୍କ ଅଫ୍ ଚାର୍ଲସ୍ ଡାର୍ୱିନ୍। ହି ଇଜ୍ ରିଗାର୍ଡେଡ୍ ଏଜ୍ ଫାଦର୍ ଅଫ୍ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଏନିମାଲ୍ ବିହେଭିଅର୍। ମନେ ରଖିତ, ଯଦି ଯଦି ପରୀକ୍ଷାରେ ପଡ଼େ ଯେ ହୁ ଇଜ୍ ଦ ଫାଦର୍ ଅଫ୍ ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଏନିମାଲ୍ ବିହେଭିଅର୍, ସେ ହେଉଛନ୍ତି ବା ତୁମର ଇଥୋଲୋଜିର ଫାଦର୍ କିଏ, ସେ ହେଉଛନ୍ତି ଚାର୍ଲସ୍ ଡାର୍ୱିନ୍। କାହିଁକି, ତାଙ୍କର ମୁଖ୍ୟତଃ ତିନିଟା ରିଜନ୍ ପାଇଁ। ତ କ'ଣ କ'ଣ ତିନିଟା ରିଜନ୍? ହିଜ୍ ହିଷ୍ଟ୍ରି ଅଫ୍ ନେଚୁରାଲ୍ ସିଲେକ୍ସନ୍ ପ୍ରୋଭାଇଡେଡ୍ ଏ ବ୍ୟାକ୍ଗ୍ରାଉଣ୍ଡ ଟୁ ଅଣ୍ଡରଷ୍ଟାଣ୍ଡ ଏନିମାଲ୍ ବିହେଭିଅର୍। ହିଜ୍ ଭ୍ୟୁ ଅନ୍ ଦ ଇନ୍ସେକ୍ଟ ଫର୍ମ ଏ ଷ୍ଟ୍ରଙ୍ଗ ବେସିକ୍ ଫର୍ ଅଦର୍ ଥିଓରିଜ୍। ହିଜ୍ ବୁକ୍ ଇଜ୍ ଦ ଏକ୍ସପ୍ରେସନ୍ ଅଫ୍ ଦ ଇମୋସନ୍ ଇନ୍ ମ୍ୟାନ୍ ଆଣ୍ଡ ଏନିମାଲ୍ସ କଣ୍ଟ୍ରିବ୍ୟୁଟ୍ ଦ ଅଣ୍ଡରଷ୍ଟାଣ୍ଡିଂ ଦ ଇମୋସନାଲ୍ ଏକ୍ସପ୍ରେସନ୍ ଆଣ୍ଡ ଡେଭଲପମେଣ୍ଟ ଇନ୍ ଏନିମାଲ୍ସ। ତ ଦେଖିବା ଆମେ ପ୍ରଥମେ କାର୍ଲ ଭନ୍ ଫ୍ରିଞ୍ଜ, ଯିଏକି 1886 1982 ପର୍ଯ୍ୟନ୍ତ ଥିଲେ, ଯିଏକି ଅଷ୍ଟ୍ରିଆନ୍ ଜଣେ ଥିଲେ, ବିଗେନ୍ ୱାର୍କ ଇନ୍ 1919 ଟ୍ରେନ୍ ୟୁରୋପିଆନ୍ ହନି ବିଜ୍ ଏପିସ୍ ମେଲିଫେରା। ତ ଏପିସ୍ ମେଲିଫେରା ହେଉଛି ତାର ଜୁଲୋଜିକାଲ୍ ନେମ୍, ଯିଏକି ହନି ବିଜ୍ ଯେଉଁଟା କେଉଁ ପ୍ରକାର ହନି ବିଜ୍, ଯେଉଁଟା ହେଉଛି ୟୁରୋପିଆନ୍ ହନି ବିଜ୍। ତ ସେମାନଙ୍କ ଉପରେ ସେ ତାଙ୍କର ପରୀକ୍ଷଣ କରିଥିଲେ। ଟୁ ଫିଡର୍ସ ଫାଷ୍ଟ ବିଲିଭ୍ଡ ବିଜ୍ ୟୁଜ୍ ଫ୍ଲାୱାର୍ ସେନ୍ସ ଅର୍ଡର୍ ଟୁ ଫାଇଣ୍ଡ ଫୁଡ୍ ସୋର୍ସ। ତ ପ୍ରଥମେ ଏଇଟା ବିଶ୍ୱାସ କରାଯାଇଥିଲା ଯେ ସେ ଯେଉଁ ଫୁଲରେ ଥିବା ବାସ୍ନାକୁ ନେଇକିନା ସେ ତାଙ୍କର ଖାଦ୍ୟର ମାନେ ହନି ବିଜ୍ ମାନେ ନିଜର ଖାଦ୍ୟର ସନ୍ଧାନ ପାଇପାରୁଥିଲେ। ବିଗନ୍ ଟୁ ପେ କ୍ଲୋଜ୍ ଆଟେନ୍ସନ୍ ଟୁ ଡ୍ୟାନ୍ସ ପରଫର୍ମଡ୍ ବାଏ ରିଟର୍ନିଂ ଫରାଗନ୍ସ ଡ୍ୟାନ୍ସ ଭେରି ପ୍ରିସିୟସ୍ ୱିଥ୍ ଭେରିଂ ଟେମ୍ପୋ ଆଣ୍ଡ ଡାଇରେକ୍ସନ୍। ତ ତାପରେ କ'ଣ ହେଲା, ସେ ଗୋଟେ ଦେଖିକି ମାନେ ଭଲକି ସନ୍ଧାନ କଲେ ଯେ ହନି ବିଜ୍ ମାନେ ଗୋଟେ ଅଲଗା ପ୍ରକାର ମୁଭମେଣ୍ଟ ବା ଅଲଗା ପ୍ରକାର ଗୋଟେ ଡ୍ୟାନ୍ସ କରୁଛନ୍ତି। ତ ସେଇ ଡ୍ୟାନ୍ସ ଅନୁସାରେ ସେ କିଛିଟା ଥିଓରି ପୋଷ୍ଟୁଲେଟ୍ କଲେ। ଦେଖ, ରାଉଣ୍ଡ ଡ୍ୟାନ୍ସ ଯେଉଁଟା ଥିଲା, ତ କେଉଁ ପ୍ରକାର ଡ୍ୟାନ୍ସ ଥିଲା? ହ୍ୱେନ୍ ଫୁଡ୍ ସୋର୍ସ ଇଜ୍
ବିଲୋ 50 meters ଫ୍ରମ୍ ହାଇପ୍, ତ ପାଖାପାଖି 50 meter ବି କମ୍ ଦୂରରେ ଯଦି ଯଦି କୌଣସି ପ୍ରକାର ଖାଦ୍ୟର ଉତ୍ସ ବା ସୋର୍ସ ଥାଏ ତ କ'ଣ ହୁଏ, ଆଫ୍ଟର ଡିଷ୍ଟ୍ରିବ୍ୟୁଟିଂ ସମ୍ ଅଫ୍ ହର୍ ନ୍ୟୁ ଫାଉଣ୍ଡ ନେକ୍ଟାର ଟୁ ୱେଟିଂ ୱିଚ୍ ଦ ସ୍ନୋଟ ୱିଲ୍ ବିଗିନ୍ ରନିଂ ଇନ୍ ଏ ସ୍ମଲ୍ ସର୍କଲ୍ ସ୍ୱିଚିଂ ଡିରେକ୍ସନ୍। ତ ସ୍ନୋଟ୍ ମାନେ କ'ଣ, ସ୍ନୋଟ୍ ସରି ସ୍କଟ୍ ମାନେ କ'ଣ, ସ୍କଟ୍ ମାନେ ହେଉଛନ୍ତି ଯେଉଁମାନେ ୱାର୍କର, ହନି ବିଜେ ତୁମେ ଜାଣିଛ ମୁଖ୍ୟତଃ ଯେଉଁମାନେ କାମ କରନ୍ତି ତାଙ୍କୁ ୱାର୍କର କୁହାଯାଏ। ତ ସେମାନେ କ'ଣ, ତାଙ୍କର ଯେତେବେଳେ ଖାଦ୍ୟର ଦରକାର ପଡ଼େ, ଚାହିଦା ହୁଏ, ତ ସେମାନେ ଗୋଟେ ଡ୍ୟାନ୍ସ ବା ସର୍କୁଲାର ମୋସନରେ ଗୋଟେ ଡ୍ୟାନ୍ସ କରିବା ପାଇଁ ଷ୍ଟାର୍ଟ କରନ୍ତି। ଆଫ୍ଟର ଦ ଡ୍ୟାନ୍ସ ଏଣ୍ଡ ଫୁଡ୍ ଇଜ୍ ଏଗେନ୍ ଡିଷ୍ଟ୍ରିବ୍ୟୁଟେଡ୍ ଏଟ୍ ଦିସ୍ ଅର୍ ସମ୍ ଅଦର ପ୍ଲେସ୍ ଅନ୍ ଦ କମ୍ବ ଏଣ୍ଡ ଦ ଡ୍ୟାନ୍ସ ମେ ବି ରିପିଟେଡ୍ 3 or more times। ଦ ରାଉଣ୍ଡ ଡ୍ୟାନ୍ସ ଡଜ୍ ନଟ୍ ଗିଭ୍ ଡାଇରେକ୍ସନାଲ ଇନଫର୍ମେସନ୍। ତ ଏକ କୌଣସି ପ୍ରକାର ଖାଦ୍ୟର ଡାଇରେକ୍ସନ୍ ମିଳେ ନାହିଁ, ସେମାନେ ତାଙ୍କ ଭିତରେ ଲାଷ୍ଟ ଏଣ୍ଡ ଯେଉଁ ପ୍ରଡକ୍ଟ ଥାଏ ଖାଦ୍ୟ ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଏଥିରେ ରାଉଣ୍ଡଲି ସେମାନେ ଡ୍ୟାନ୍ସ କରନ୍ତି। କିନ୍ତୁ ମେନ୍ ଯେଉଁଟା ହେଉଛି ମେନ୍ ଥିଓରି ହେଉଛି ସେଇଟା ହେଉଛି ୱେଗଲ୍ ଡ୍ୟାନ୍ସ। ତ ୱେଗଲ୍ ଡ୍ୟାନ୍ସ କ'ଣ, ତୁମେ ତୁମ ଡାଇଗ୍ରାମ୍ରେ ବି ଦେଖିପାରୁଛ ଯେ ୱେଗଲ୍ ଡ୍ୟାନ୍ସଟା କେମିତି ଥାଏ। ଦେଖ ଗୋଟେ ହନି ବି ଅଛି, ସେ ହନି ବିଟା କ'ଣ, ତ ପ୍ରଥମେ ରାଉଣ୍ଡ ସର୍କଲରେ ସେ ବୁଲିକି ଆସିବ, ତା'ପରେ କ'ଣ ହେବ ତାର ସେ ତାର ଟ୍ରାକ୍ ଚେଞ୍ଜ କରିଦେବ ବା ଅଲଗା ଗୋଟେ ସର୍କଲରୁ ଅଲଗା ଡିରେକ୍ସନରେ ସେ ବୁଲିବ। ଅର୍ଥାତ୍ ଦେଖ ଯଦି ଏଇ ଧରଣର ସେ ବୁଲିଲା, ନେକ୍ସଟ ଯେତେବେଳେ ସେ ତାର ଚେଞ୍ଜ କରିବ ପୁଣି ଥରେ ଏଇ ପ୍ରକାର ସେ ତାର ବୁଲିଲା, ଅର୍ଥାତ୍ ସର୍କଲରେ ସେ 8 ପରି ଏମିତି ଏମିତି ତାର ଇଏ ଥାଏ। ତ ତୁମେ ବୁଝିପାରିଲ ୱେଗଲ୍ ଡ୍ୟାନ୍ସଟା କେମିତି, ତ ଏହା ଦ୍ୱାରା ସେ କ'ଣ କରେ, ସେ ତାର ଦେଖ କେମିତି କରେ, ଦେଖ ଯଦି 50 meters ଯଦି କମ୍ ଦୂରରେ ଯଦି ଖାଦ୍ୟର ସନ୍ଧାନ ମିଳେ ତାହେଲେ ସେ କ'ଣ କରେ, ଆବ୍ଡୋମେନ୍ ୱେଗିଂ ଆଣ୍ଡ ୱିଙ୍ଗ ଫ୍ଲୋଟରିଂ ଏଙ୍ଗେଲ୍ ରିପିଟେଡ୍ ୱିଥ୍ ରେସ୍ପେକ୍ଟ ଟୁ ଭର୍ଟିକାଲ୍ ଅର୍ ଗ୍ରାଭିଟି ହିୟର 20 degrees ରାଇଟ୍ ଆଙ୍ଗେଲ୍ରେ। ଦେଖ ବାଇ ମୁଭିଂ ଫିଡର୍ସ ଟୁ ଡିଫରେଣ୍ଟ ଏଙ୍ଗେଲ୍ ଆଣ୍ଡ ଲୋକେସନ୍ସ ନମ୍ବର ଅଫ୍ ୱେଗଲ୍ସ ପର ରନ୍ କରେଲେଟ୍ ୱିଥ୍ ଡିଷ୍ଟାନ୍ସ ଟୁ ସୋର୍ସ ଫୁଡ୍ ସୋର୍ସ ଠିକ୍ ଅଛି ମୋର୍ ଫାର୍ଦର ଡ୍ୟାନ୍ସ ଟେମ୍ପୋ ଡ୍ୟାନ୍ସ ଟେମ୍ପୋ ଟେମ୍ପୋ ଅନୁସାରେ ସେ ସ୍ଲୋୟର ହେଉ କି ଫାଷ୍ଟର ହେଉ ତାକୁ ସେମାନେ ଅର୍ଥାତ୍ ଡ୍ୟାନ୍ସଟା ଯେତେ ଜୋର ହୁଏ ସେଇ ଅନୁସାରେ ତାଙ୍କୁ ସ୍ଲୋ ହୋଇପାରେ କିମ୍ବା ଫାଷ୍ଟର ହୋଇପାରେ। ଦ ଡ୍ୟୁରେସନ୍ ଅଫ୍ ଦ ଡ୍ୟାନ୍ସ ଯେଉଁଟା ଡ୍ୟୁରେସନ୍ ଅଫ୍ ଡ୍ୟାନ୍ସ ଅଛି ସେଇଟା ହୁଏ ଲଙ୍ଗର ହୋଇପାରେ, ତାହେଲେ ବେଟର୍ ଫୁଡ୍ ଯେତେ ଡ୍ୟୁରେସନ୍ ସେମାନେ ଡ୍ୟାନ୍ସ କରିବେ ସେତିକି ବେଟର୍ ଫୁଡ୍ ତାଙ୍କୁ ମିଳିବାର ସମ୍ଭାବନା ଅଛି। ଅଦର୍ ବିଚ୍ ଫଲୋ ଦ ଡ୍ୟାନ୍ସର ତ ଅଦର୍ ଯେଉଁମାନେ ବିଚ୍ ମାନେ ଥିବେ ସେମାନେ ଯେ ଡ୍ୟାନ୍ସର ତାକୁ ସେ ଫଲୋ କରିବେ। ଡିରେକ୍ସନ୍ ଅଫ୍ ଦ ଫୁଡ୍ ସୋର୍ସ ଇଜ୍ ଇଣ୍ଡିକେଟ୍ ବାଇ ଦ ଡିରେକ୍ସନ୍ ଦ ଡ୍ୟାନ୍ସର ଫେସ୍ ଡ୍ୟୁରିଂ ଦ ଷ୍ଟ୍ରେଟ୍ ପୋର୍ସନ୍ ଅଫ୍ ଦ ଡ୍ୟାନ୍ସ ହ୍ୱେନ୍ ଦ ବି ଇଜ୍ ୱେଗଲିଂ ଇଫ୍ ସି ୱେଗଲ୍ ୱାଇଲ୍ ଫେସିଂ ଷ୍ଟ୍ରେଟ୍ ଅପୱାର୍ଡ ଦେନ୍ ଦ ଫୁଡ୍ ସୋର୍ସ ମେ ବି ଫାଉଣ୍ଡ ଇନ୍ ଦ ଡିରେକ୍ସନ୍ ଅଫ୍ ଦ ସନ୍। ତ ଯେଉଁଆଡ଼େ ସୂର୍ଯ୍ୟ ଅଛି ସେଇଆଡ଼େ ଖାଦ୍ୟର ସନ୍ଧାନ ଅଛି ଏଇଟା ଜଣାପଡ଼ିବ। ଇଫ୍ ସି ୱେଗଲ୍ସ ଏଟ୍ ଆନ୍ ଆଙ୍ଗେଲ୍ ଅଫ୍ 60 degrees ଟୁ ଦ ଲେଫ୍ଟ ଅଫ୍ ଦ ଅପୱାର୍ଡ ଅଫ୍ ଦ ଫୁଡ୍ ସୋର୍ସ ମେ ବି ଫାଉଣ୍ଡ 60 degrees ଟୁ ଦ ଲେଫ୍ଟ ଅଫ୍ ଦ ସନ୍। ତ ଯଦି ସେ ତାର ଯଦି ୱେଗଲ୍ ଡ୍ୟାନ୍ସଟା ପାଖାପାଖି 60 degrees ସେ ଲେଫ୍ଟକୁ ସେ ତାର ଅପୱାର୍ଡ ଡିରେକ୍ସନ୍ରେ ସେ ତାର ଡ୍ୟାନ୍ସ କରୁଛି ତାହେଲେ ଏଥିରୁ ଜଣାପଡ଼େ କ'ଣ ଯେ ନିଶ୍ଚୟ ଖାଦ୍ୟଟି କ'ଣ ହେଇଥିବ ସୂର୍ଯ୍ୟ ଯେଉଁଠି ଥିବ ସୂର୍ଯ୍ୟଠାରୁ 60 degrees ଆଙ୍ଗେଲ୍ରେ ହିଁ ସେ ଖାଦ୍ୟର ସନ୍ଧାନ ନିଶ୍ଚୟ ମିଳିବ। ଇଫ୍ ଦ ଡ୍ୟାନ୍ସ ୱେଗଲ୍ସ 120 degrees ଟୁ ଦ ରାଇଟ୍ ଅଫ୍ ଦ ଅପୱାର୍ଡ ଦ ଫୁଡ୍ ସୋର୍ସ ମେ ବି ଫାଉଣ୍ଡ 210 degrees ମନଗୀତ 210 degrees ଟୁ ଦ ରାଇଟ୍ ଅଫ୍ ଦ ସନ୍। ଦ ଡ୍ୟାନ୍ସର ଏମିଟ୍ ସାଉଣ୍ଡ ଡ୍ୟୁରିଂ ଦ ୱେଗଲ୍ ରନ୍ ଦ୍ୟାଟ୍ ହେଲ୍ପ ଦ ରିକ୍ରୁଟ୍ ଡିଟରମାଇନ୍ ଡିରେକ୍ସନ୍ ଇନ୍ ଦ ଡାର୍କନେସ୍ ଅଫ୍ ଦ ହାଇପ୍। ତାର ୱେଗଲ୍ ଡ୍ୟାନ୍ସ ତାହେଲେ କ'ଣ ଶୋ କଲା, ଗୋଟେ ହେଉଛି ସେ କ'ଣ କହିଲା ଯେ ଡିରେକ୍ସନ୍ ଦେଖେଇବ, ଡିଷ୍ଟାନ୍ସ ଜାଣିବ, କ୍ୱାଲିଟି କେତେ ମାତ୍ରାରେ ଖାଦ୍ୟ ଅଛି ସେ କ୍ୱାଲିଟି ଜାଣିଲା, ଟେଷ୍ଟ ଆଣ୍ଡ ସ୍ମେଲ୍ ମଧ୍ୟ ଏବଂ ରାଉଣ୍ଡ ଡ୍ୟାନ୍ସ। ରାଉଣ୍ଡ ଡ୍ୟାନ୍ସଟା କ'ଣ କରେ ଓନ୍ଲି ଫର୍ ନିୟର୍ ବାଇ ସୋର୍ସ ଠିକ୍ ଅଛି, ରାଉଣ୍ଡ ଡ୍ୟାନ୍ସଟା କେବଳ ପାଖାପାଖି ଯେଉଁ ଖାଦ୍ୟ ଥିବ ତାହାକୁ ସେ କରେ, କିନ୍ତୁ ୟା ବିଷୟରେ ଅଧିକ ମାତ୍ରାରେ ଡିଟେଲ୍ ଇନଫର୍ମେସନ୍ କିଛି ବି ମିଳିନି। କିନ୍ତୁ ତେଣୁ ୱେଗଲ୍ ଡ୍ୟାନ୍ସଟା ହିଁ ତୁମର ଇମ୍ପୋର୍ଟାଣ୍ଟ, ଯେ ୱେଗଲ୍ ଡ୍ୟାନ୍ସରେ ଜଣେ କ'ଣ ଜାଣିପାରେ, 4 ଜିନିଷ ଜାଣିପାରେ, ଗୋଟେ ହେଉଛି ଡିରେକ୍ସନ୍ ଖାଦ୍ୟର ଡିରେକ୍ସନ୍ କେଉଁପଟେ ଅଛି, ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସରେ ଅଛି, କ୍ୱାଲିଟି ଏବଂ ଟେଷ୍ଟ ଆଣ୍ଡ ସ୍ମେଲ୍। ତ ଏଇଟା ଥିଲା ଆମର ୱେଗଲ୍ ଡ୍ୟାନ୍ସ ବା କାର୍ଲ ଭନ୍ ଫ୍ରିଞ୍ଜଙ୍କ ଥିଓରି ଠିକ୍ ଅଛି। ତ ଆମେ ଏଇ ଥିଓରି ବିଷୟରେ ଜାଣିଲୁ, ନେକ୍ସଟ କ୍ଲାସ୍ରେ ମୁଁ ଆଉ ଜଣେ ବୈଜ୍ଞାନିକ ବା ଜୁଲୋଜିଷ୍ଟର ଗୋଟେ ଥିଓରି ବିଷୟରେ କହିବି, ସେତିକି ପର୍ଯ୍ୟନ୍ତ ଥ୍ୟାଙ୍କ ୟୁ।